ପ୍ଲସ୍ ଥ୍ରୀର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପିଲାମାନେ ତ ଡିଗ୍ରୀ କ୍ଲାସ୍ ୱିଥ୍ ହ୍ୟୁମାନ୍ ସର୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ପିଲେ ପ୍ଲସ୍ ଥ୍ରୀ ପିଲାଙ୍କର ପରୀକ୍ଷା ଯେହେତୁ ପିଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଥମ ପର୍ଯ୍ୟାୟର ଫର୍ମ ପଡ଼ିଥିଲା ଚାରୋଟି ସିଲେକ୍ସନ୍ ଆଡ଼ମିସନ୍ ସରିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟର ଫର୍ମର ସିଲେକ୍ସନ୍ ଆସନ୍ତାକାଲି ଆସିଯିବ ଏବଂ ଆଡ଼ମିସନ୍ ବି ବହୁତ ଶୀଘ୍ର ସରିଯିବ ତ ମନରେ ନିଶ୍ଚିନ୍ତ ପ୍ରଶ୍ନ କି ପରୀକ୍ଷା ଉପରେ ଏକ୍ଜାମ୍ ଉପରେ ନିଶ୍ଚିନ୍ତ ଥିବ ତ ପ୍ଲସ୍ ଥ୍ରୀ ପିଲାଙ୍କର ଏକ୍ଜାମ୍ କେବେ ହେବ ନିଶ୍ଚିନ୍ତ ଭାବରେ ତୁମ ମନରେ ପ୍ରଶ୍ନଟି ବାରମ୍ବାର ରିପିଟ୍ ହେଉଥିବ କି ଏକ୍ଜାମ୍ ଉପରେ ନେଇକି ତ ଆଜି ଆମେ ଯେଉଁ ନୋଟିସ୍ରେ ତୁମେ ବହୁତ ପୂର୍ବରୁ ମୁଁ ତୁମକୁ କହିଥିଲି ଯେ କି କ'ଣ ଆଡ଼ମିସନ୍ ପୂର୍ବରୁ ବି କହିଥିଲି ଯେ କି ତୁମର 2023ର ଯେଉଁ ଛାତ୍ରଛାତ୍ରୀ ଆଡ଼ମିସନ୍ କଲ ଫାର୍ଷ୍ଟ ସେମିଷ୍ଟାରରେ ଓକେ ତୁମେ ଜାଣିଛ ବର୍ଷକୁ ତୁମକୁ 2ଟି ସେମିଷ୍ଟାର ଓକେ 2ଟି ଇଣ୍ଟର୍ନାଲ୍ ପରୀକ୍ଷା ଦେବାକୁ ପଡ଼ିବ 2ଟି ସେମିଷ୍ଟାର ଏବଂ 2ଟି ଇଣ୍ଟର୍ନାଲ୍ ପରୀକ୍ଷା ଦେବାକୁ ଦେବାକୁ ପଡ଼ିବ ବର୍ଷକୁ ତାହେଲେ ପିଲାମାନେ ବର୍ଷକୁ ଯଦି 2ଟି ସେମିଷ୍ଟାର ଦେବ 2ଟି ଇଣ୍ଟର୍ନାଲ୍ ଦେବ ତାହେଲେ ବର୍ଷକୁ ହେଇଗଲା 4ଟି ପରୀକ୍ଷା ତୁମକୁ 6 ମାସରେ ଗୋଟିଏ ଇଣ୍ଟର୍ନାଲ୍ ଗୋଟିଏ ସେମିଷ୍ଟାର ପରୀକ୍ଷା ଦେବାକୁ ପଡ଼ିବ ମୁଁ ବାରମ୍ବାର କହିଛି ଅକ୍ଟୋବର ମାସରେ ପ୍ଲସ୍ ଥ୍ରୀ ପିଲାଙ୍କର ପରୀକ୍ଷା ଷ୍ଟାର୍ଟ ହେବାର ଅଛି ଇଣ୍ଟର୍ନାଲ୍ ହେଲା ଏଇଟା ମୁଁ ବହୁତ ଆଗରୁ କହିଥିଲି କି ଅକ୍ଟୋବରରେ ତୁମର ଇଣ୍ଟର୍ନାଲ୍ ପରୀକ୍ଷା ଏବଂ ଡିସେମ୍ବରରେ ତୁମର କ'ଣ ଅଛି ସେମିଷ୍ଟାର ପରୀକ୍ଷା ତ କେମିତି ନିଜକୁ ପ୍ରସ୍ତୁତ କରିବା କେମିତି ପଢ଼ିବା ପ୍ରିପାରେସନ୍ କରିବା ଯାହାଫଳରେ କି ଭଲ ଭାବରେ ଆମେ ପ୍ଲସ୍ ଥ୍ରୀଟାକୁ ମାର୍କ ଆଣିପାରିବା ଏବଂ ପିଲାମାନେ ଆମେ ଭଲ ସ୍କୋର କରିବା ଏବଂ ଆମେ କେମିତି ଆମ ଯେଉଁ ଫ୍ୟୁଚର୍ରେ ଯେଉଁ ଅଛି ଡ୍ରିମ୍ ତାକୁ ଆଚିଭ୍ କରିବା ପାଇଁ ଇଏ ହେଉଛି ପ୍ରଥମ ଷ୍ଟେପ୍ ଯଦି ଫାର୍ଷ୍ଟ ସେମିଷ୍ଟାର ରେଜଲ୍ଟ ଆମେ ଭଲ କରୁଛେ ତାହେଲେ ଆଗକୁ ଆମକୁ ଭଲ ଭଲ କ୍ୟାରିୟର୍ ଅପ୍ସନ୍ ବି ଆସିବ ଆମେ ଆଗକୁ ଭଲ ଭଲ କରିଯିବା କାହିଁକିନା ପ୍ରଥମ ସେମିଷ୍ଟାର ହେଉଛି ଇମ୍ପୋର୍ଟାନ୍ସ ପିଲେ ତୁମମାନଙ୍କ ପାଇଁ ସେମିଷ୍ଟାରରେ 80-90% ରଖ 90 ପାଖାପାଖି ରଖ ଗୋଲ୍ଡ ମେଡ଼ାଲ୍ ମିଳିବ ଉତ୍କଳ ବର୍ଷ ଯଦି 3 ବର୍ଷ ଭିତରେ ଭଲ କଲ ତ କ'ଣ କରିବା ପିଲାମାନେ କିଛି ଦିନ ତଳର ଚିଠି ଏକାଡେମି କ୍ୟାଲେଣ୍ଡର ଥିଲା ଦେଖିପାରୁଥିବ ଚିଠିଟି ଅଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କାହାର ପିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ 12-9 ଆସିଥିଲା ପିଲାମାନେ ଚିଠିଟି ଏବଂ ମୁଁ ତୁମକୁ ଚିଠି ପଢ଼ୁନି ଡାଇରେକ୍ଟ ତୁମକୁ ଦେଖାଇ ଦେଉଛି ପରୀକ୍ଷାର ଡେଟ୍ ଏଇଟା ହେଉଛି ଏକାଡେମି କ୍ୟାଲେଣ୍ଡର ଯେମିତିକି ପ୍ଲସ୍ ଟୁ ପିଲାଙ୍କର ଏକାଡେମି କ୍ୟାଲେଣ୍ଡର କେତେ ଦିନ ତଳେ ରିଲିଜ୍ ହେଇଥିଲା ତ ସେମିତି ତୁମମାନଙ୍କର ଏକାଡେମି କ୍ୟାଲେଣ୍ଡର ରିଲିଜ୍ ହେଇଛି ଏବଂ ତୁମର ଏକ୍ଜାମ୍ କଥାଟି କୁହାଯାଇଛି ଦେଖ ଏଠି ଦେଇଛି ମିଡ୍ ସେମିଷ୍ଟାର ଏକ୍ଜାମିନେସନ୍ ବୋଥ୍ UG PG ମିଡ୍ ସେମିଷ୍ଟାର ମାନେ ଇଣ୍ଟର୍ନାଲ୍ ପରୀକ୍ଷାକୁ ଯାହାକୁ ଆମେ କହୁଛେ ମିଡ୍ ସେମିଷ୍ଟାର ଏକ୍ଜାମ୍ ମାନେ ଆମେ ଯାହାକୁ କହୁଛେ ଇଣ୍ଟର୍ନାଲ୍ ପରୀକ୍ଷା ବୁଝିହେଉଛୁ ତ ମିଡ୍ ସେମିଷ୍ଟାର ମାନେ ହେଉଛି ଇଣ୍ଟର୍ନାଲ୍ ପରୀକ୍ଷା ଯେଉଁଟାକି ତୁମର 20 ମାର୍କର ହେବ ଏଇଟା ଯେଉଁ ଅଡ୍ ସେମିଷ୍ଟାର ଯେଉଁଟା ରହିଛି ଯେମିତିକି ପ୍ରଥମ ସେମିଷ୍ଟାର ତୃତୀୟ ସେମିଷ୍ଟାର ପଞ୍ଚମ ସେମିଷ୍ଟାର ଏ ଯେଉଁ ପ୍ରଥମ ତୃତୀୟ ପଞ୍ଚମ ସେମିଷ୍ଟାର ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ଏଗୁଡ଼ିକ ଯେଉଁ ଇଣ୍ଟର୍ନାଲ୍ ପରୀକ୍ଷା 20 ମାର୍କସର ହେବ ଇଏ ଲାଷ୍ଟ ୱିକ୍ ହେବ ଅକ୍ଟୋବର 2023 କାହିଁକିନା ଅକ୍ଟୋବର ମାସରେ ତୁମର ପରୀକ୍ଷା ଷ୍ଟାର୍ଟ ହେଉଛି ଅକ୍ଟୋବର 2023 ଆଉ ମାସେ ବି ପାଖରେ ନାହିଁ ପିଲାମାନେ ମାସେ ବି ନାହିଁ ହେଲା ତ କହୁଛି ଆର ମାସ ହେଇ ହେଲା ଆଉ କେଇ ଦିନ ପରେ ଅକ୍ଟୋବର ମାସ ଅକ୍ଟୋବର ମାସରେ ତୁମର ଇଣ୍ଟର୍ନାଲ୍ ପରୀକ୍ଷା ଯାହା ଲେଖା ହେଇଛି ଚିଠିରେ ମୁଁ କହୁଛି ମୋ ମନରୁ କହୁନି ପିଲେ ଏବଂ ଯେଉଁ ଇଭେଣ୍ଟ ସେମିଷ୍ଟାର କଥା ତ ରହିଲା ଏଇଟା ହେଉଛି ଫେବୃଆରୀ ଭିତରେ ହେବ କିନ୍ତୁ ଏଣ୍ଡ ସେମିଷ୍ଟାର ଏକ୍ଜାମିନେସନ୍ ବୋଥ UG PG ପିଲାଙ୍କର ଥାର୍ଡ ୱିକ୍ ଅଫ୍ ଡିସେମ୍ବର 2023 ଦେଖିପାରୁଥିବ ତୁମେ ଏଇଠି ଲେଖାଯାଇଛି କ୍ୟାଲେଣ୍ଡର ଚିଠି ଭଲ ଭାବରେ ତୁମକୁ ଦେଖାଇ ଦେଉଛି ଏକାଡେମି କ୍ୟାଲେଣ୍ଡର 2023-24 ପୁରା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପୁରା ଚିଠି ଷ୍ଟାମ୍ପ ଦେଖ ଏଠି ସବୁ ମରାହେଇଛି ଏଇଟା ହେଲା ତ ତୁମର ଡିସେମ୍ବର ଅକ୍ଟୋବର ଇଣ୍ଟର୍ନାଲ୍ ଡିସେମ୍ବରରେ ସେମିଷ୍ଟାର ପରୀକ୍ଷା ଦେଖ ସେପ୍ଟେମ୍ବର ମାସ ସରିବାକୁ ବସିଲା ଅକ୍ଟୋବର ନଭେମ୍ବର ଡିସେମ୍ବର ହାତରେ ମାତ୍ର ଆଉ 2 ମାସ କି 2.5 ମାସ ରହିଲା କେମିତି ପ୍ରିପାରେସନ୍ କରିବା ନା ପ୍ଲସ୍ ଥ୍ରୀରେ ଯଦି ଭଲ ମାର୍କ ରଖିବାକୁ ଚାହୁଁଛ 95% ଏଭବ୍ ତାହେଲେ ତୁମକୁ ପ୍ରଥମ କ'ଣ କରିବାକୁ ପଡ଼ିବ ନା ନୋଟ୍ସ ବନେଇବାକୁ ପଡ଼ିବ କାହିଁକିନା ପ୍ଲସ୍ ଥ୍ରୀରେ ତୁମକୁ ଗାଇଡ଼୍ ମିଳିବନି ପ୍ଲସ୍ ଥ୍ରୀରେ ତୁମେ ଟେଷ୍ଟ ପେପର ପାଇବନି ହଁ ଅଛି ଗାଇଡ଼୍ ଅଛି କିନ୍ତୁ ସେ ଗାଇଡ଼୍ ଯେଉଁଗୁଡ଼ା ଗାଇଡ଼୍ ଅଛି ସେତେ ଭଲ ନୁହେଁ ପିଲେ ତ ଆମକୁ କ'ଣ କରିବାକୁ ପଡ଼ିବ ହଁ ପିଲେ ନୋଟ୍ସ ବନେଇବାକୁ ପଡ଼ିବ ପ୍ରଥମେ ପ୍ଲସ୍ ଥ୍ରୀରେ ନୋଟ୍ସ ବନେଇବାକୁ ପଡ଼ିବ କାହିଁକିନା ପ୍ଲସ୍ ଥ୍ରୀର କୋଶ୍ଚିନ୍ ପାଟର୍ନ କ'ଣ ରହୁଛି ପିଲାମାନେ ନା 12ଟି ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ ଯେଉଁଟାରେ ପ୍ରାକ୍ଟିକାଲ ନାହିଁ କହୁଛି 8 ମାର୍କିଆ 2ଟି 8 ମାର୍କିଆ 3ଟି ଆଉ 7 ମାର୍କିଆ 7 ଅଧା କୋଶ୍ଚିନ୍ ପଡ଼ିବ 4ଟି 80 ମାର୍କର ପରୀକ୍ଷା 20 ମାର୍କ ହେଉଛି ଇଣ୍ଟର୍ନାଲ୍ ପରୀକ୍ଷା ତ ଯେଉଁ କୋଶ୍ଚିନ୍ ପାଟର୍ନ ଯେମିତି ଆମକୁ କ'ଣ କରିବାକୁ ପଡ଼ିବ ଗାଇଡ଼୍ ବିନା ଆମକୁ ନୋଟ୍ସ ଖାତା କରିବାକୁ ପଡ଼ିବ ମୋର ଯେଉଁ ଅନର୍ସ ମୁଁ ରଖିଛି
ମୁଁ ସେ ନୋଟ୍ ସେଇ ଅନର୍ସର ନୋଟ୍ କରିବି, ସେ ଇଲେକ୍ଟିଭ୍ ନୋଟ୍ କରିବି, ମୋର କମ୍ପଲସରି ନୋଟ୍ କରିବି, ଚାରୋଟି ଖାତା କରିବାକୁ ପଡ଼ିବ ମୋତେ, ଦୁଇଟି ଅନର୍ସ ପେପର୍ର ନୋଟ୍, ଗୋଟେ ଇଲେକ୍ଟିଭ୍ର ନୋଟ୍, ଗୋଟେ କମ୍ପଲସରି ସବଜେକ୍ଟର ନୋଟ୍, ଚାରୋଟି ଖାତାରେ ମୁଁ ଯେମିତି ବହିରୁ ତ ତୁମକୁ ପଢ଼ାଉଛି, ହଁ ତୁମେ କ'ଣ କର, ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ତୁମକୁ ପଢ଼ାଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତ୍ୟେକ ଦିନ ତ 4-5 କ୍ଲାସେସ୍ କରାହେଉଛି, ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର, ସେକେଣ୍ଡ ପିଲାଙ୍କର ରହୁଛି, ଥାର୍ଡ଼ ପିଲାଙ୍କର ରହୁଛି, ସେମିଷ୍ଟର ସବୁ ସେମିଷ୍ଟର ପିଲାଙ୍କ କ୍ଲାସେସ୍ କରାଯାଉଛି। ଫାର୍ଷ୍ଟ ସେମିଷ୍ଟର ପିଲା ମୁଁ ଯେଉଁ ଅନର୍ସ କ୍ଲାସେସ୍ କରୁଛି ତାର ନୋଟ୍ସ ବନା, ମୁଁ PDF ଦେଲେ ବି ତୁମକୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯଦି ଜଏନ୍ ହେଇନ ତୁରନ୍ତ ଜଏନ୍ ହେଇଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ତୁମକୁ PDF ଦିଆଯାଉ ସବୁ ପରୀକ୍ଷାର, ସେଠି PDF ଦେଲେ ବି PDF ତୁମକୁ ପରୀକ୍ଷାରେ କାମରେ ଲାଗିବନି। ମୋବାଇଲ ଖୋଲିକି ତୁମେ କେତେ ସମୟ ପଢ଼ିବ, ନିଜ ମନକୁ ପ୍ରଶ୍ନ ପଚାର, ମୋବାଇଲ ଖୋଲିକି କେତେ ସମୟ ପଢ଼ିବ, ପଢ଼ି ପଢ଼ି ଘଣ୍ଟେ 2 ଘଣ୍ଟା ପଢ଼ିବନି, ଆଖି ବିନ୍ଧିବ। ଆମକୁ କ'ଣ କରିବାକୁ ପଡ଼ିବ ନା ନୋଟ୍ ବନେଇବାକୁ ପଡ଼ିବ। ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ା ପଢ଼ାଉଛି ସେ କୋଶ୍ଚିନ୍ର କ୍ଲାସ୍ ଆଟେଣ୍ଡ କର, ଆଉ ବୁଝିବାକୁ ଚେଷ୍ଟା କର, ସେ କୋଶ୍ଚିନ୍ ବୁଝ, କୋଶ୍ଚିନ୍ ବୁଝିକି ସେ କୋଶ୍ଚିନ୍କୁ ନୋଟ୍ସ କର, ନୋଟ୍ସ କରିକି ଥରେ 2 ଥର ଘରେ ପଢ଼, ତାକୁ ଘୋଷ, ଘୋଷିକି ଲେଖ, କାହିଁକିନା +3 ହେଉଛି ଇମ୍ପୋର୍ଟାନ୍ସ ପ୍ଲେ। ଯଦି ସର୍ଟ କୋଶ୍ଚିନ୍ ନୋଟ୍ସ ନ କର କିଛି ତୋର ଚଳିବ, କାହିଁକିନା ତୁମ କ୍ଲାସ୍ରେ ପରୀକ୍ଷା ପୂର୍ବରୁ 2-4 ଥର ଗୋଟେ ଗୋଟେ ଭିଡ଼ିଓ ଦେଖିଦେଇଯିବ, ଆରାମସେ କ୍ଲିଅର୍ ହେଇଯିବ, ଘୋଷିଦେବ। ଯଦି ତୁମେ ଲଙ୍ଗ କୋଶ୍ଚିନ୍, 3 ମାରିଆ କୋଶ୍ଚିନ୍, 2 ମାରିଆ କୋଶ୍ଚିନ୍ ନୋଟ୍ସ ନ କରିବ ପରୀକ୍ଷା ପୂର୍ବରୁ, କେତେ ତୁମେ ଭିଡ଼ିଓ ଖୋଲିବ, କେତେ PDF ଦେଖିବ, ମୋବାଇଲ ଆଖି ଆଖି ପ୍ରୋବ୍ଲେମ୍ ଦେଖିବ। ତ ନୋଟ୍ସ କରିଥିଲେ ଡେଲି ତୁମେ ତାକୁ ରିଭାଇଜ୍ କରିବ। ତ ଆଉ ଗୋଟେ କଥା, +3 ଯେତେ ଥର ଲଙ୍ଗ କୋଶ୍ଚିନ୍ ଲେଖିବ ସେତେ କୋଶ୍ଚିନ୍ ତୁମର ମନେ ରହିବ। ଇମ୍ପୋର୍ଟାନ୍ସ ରହୁଛି ପିଲା ଗୋଟେ କ'ଣ ନା, +3 2 ମାରିକିଆ 3 ମାରିଆକୁ ନୋଟ୍ସ କରିବ, ତାକୁ ରିଭାଇଜ୍ କରିବ ଡେଲି। ହଁ ଧର ମୁଁ ଆଜି 2 କୋଶ୍ଚିନ୍ ନୂଆ ପଢ଼େଇଲି, ତ ପୂର୍ବରୁ ଯେଉଁ 8 କୋଶ୍ଚିନ୍ ପଢ଼ିଛି ସେ 8 କୋଶ୍ଚିନ୍କୁ ଆଗେ ପଢ଼ିବ, ତା'ପରେ 2 କୋଶ୍ଚିନ୍କୁ ପଢ଼ିବ। ତ ଯେତେ ଥର ତୁମେ ରିଭାଇଜ୍ କରିବ, ଯେତେ ଥର ତୁମେ କ'ଣ ରାଉଣ୍ଡିଂ କରି ପଢ଼ିବ, ଘୋଷିବ, ଏବଂ 6-7 ଘଣ୍ଟେ ପଢ଼ କି 5-7 ଘଣ୍ଟେ ପଢ଼, 5-6 କି 6-7 ଘଣ୍ଟେ ପଢ଼, ମ୍ୟାକ୍ସିମମ୍ 80-90% ମାର୍କ ରହିବ। +3 ଢିଲା ଭଳି ନେବନି, ପରୀକ୍ଷା 1.5-2 ମାସ ରହିଲା, ତ ନୋଟ୍ସ ବନେଇବା, ଡେଲି କ୍ଲାସ୍ ଆଟେଣ୍ଡ କରିବା, କ୍ଲାସ୍ର କୋଶ୍ଚିନ୍ ଆନ୍ସର୍ ବୁଝିବା, ତା ସହିତ ଘୋଷିବା, ଏବଂ ବାରମ୍ବାର ରିପିଟ୍ କରି ପଢ଼ିବା, ଯେମିତି +2 ପଢ଼ୁଥିଲେ ସିରିୟସ୍ ହେଇକି ସେମିତି ପଢ଼ିବା। ଯେଉଁମାନେ +2 ରେଜଲ୍ଟ ଖରାପ କରିଥିଲ ସେମାନେ ଗୋଟେ ଶିକ୍ଷା ପାଇଲ କି ନାଇଁ ମୁଁ +3 ଆଉ ସେମିତି କରିବିନି। ତ +3 ପ୍ରଥମ ସେମିଷ୍ଟାର ପରୀକ୍ଷାକୁ ମୁଁ ପୁରା ଜୋରଦାରରେ ପଢ଼ିବି, ଭଲ ଭାବରେ ପଢ଼ିବି, ଭଲ ମାର୍କ ଆଣିବି। ସେଥିପାଇଁ କହୁଛି ଏଇଭଳି ପ୍ରିପାରେସନ୍ କର, ନୋଟ୍ସ ବନେଇ ଦିନରୁ 5-6 ଘଣ୍ଟେ ପାଠ ପଢ଼, ଡେଲି ଗୋଟେ ଗୋଟେ ଚାପ୍ଟରକୁ ରିଭିଜନ୍ କର, ଯେତେ ଥର ରିଭିଜନ୍ କରିବ ସେତେ ଥର ତୁମକୁ ମନ ରହିବ, ସେତେ ଭଲ ମାର୍କ ରଖିବ, ଗୋଲ୍ଡ ମେଡ଼ାଲ ପାଇବ। ଇମ୍ପୋର୍ଟାନ୍ସ ରହୁଛି ଡେଲି କ୍ଲାସ୍ କରାଯାଉଛି +3ର, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ଇଲେକ୍ଟିଭ୍ କ୍ଲାସ୍, ଅନର୍ସ କ୍ଲାସ୍, କମ୍ପଲସରୀ କ୍ଲାସ୍, ଭଲ ମାର୍କ ରଖିବାର ଅଛି। ଯଦି ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଥିବା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବାକୁ ଭୁଲିବନି। ଥ୍ୟାଙ୍କ ୟୁ ପିଲାମାନେ, ଜୟ ହିନ୍ଦ।